আরে এই লাইটটা কয়েক লোকে ইয়ে করছো, এমনিতে করলু, এমনিতে কো আসুনি গঙ্গা ଆମେ ଯିବୁ କୁଆଡ଼େ ଗଲୁ କହିଲୁ, ଆମେ ଇଆଡ଼େ କୁଆଡ଼େ ଗଲୁ ବରହମପୁର ହେରିକା, କଣ୍ଟା କେତେ ଜାଣିଛୁ ଟ୍ରକ 100 ଇଟ ଥରିବ କଣ୍ଟା, ଭାବିଲା କେତେ ସ୍ପିଡ଼ ହେଲେ ପିକ ଗାଡ଼ି 907 ସବୁଠୁ ହାଏଷ୍ଟ ପିକ ଗାଡ଼ି ହେଲା। କ'ଣ ପାଇଁ ଏତେ ଯୋଉ ଘଣ୍ଟା ଝାଡ଼ୁ ପଡ଼େ।